ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋପାମୁଦ୍ରା ସମସ୍ତଙ୍କୁ ଶ୍ରୀ ଏଣ୍ଟରଟେନମେଣ୍ଟରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ସମସ୍ତେ ବହୁତ ଭଲରେ ଥିବେ ବୋଲି ମୋର ଆଶା। ତ ଫ୍ରେଣ୍ଡସ୍, ସବୁବେଳେ ତ ଭେଜ୍ ରେସିପି ନେଇକି ଆସୁଛି। ଆଜି ଚାଲନ୍ତୁ, ଯେହେତୁ ଫ୍ରାଇଡ଼େ ବା ଆମିଷ ବାର, ତ ନିହାତି କିଛି ନନ୍ଭେଜ୍ ହେବା କରିବା। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିଦେବା ଆମର ଦେଶୀ ଷ୍ଟାଇଲରେ ଚିକେନ୍ କଷା, ଯାହାକି ରୁଟି, ପରଟା, ଭାତ ସହିତ ବହୁତ ହି ଭଲ କମ୍ବିନେସନ୍ ଦେଇଥାଏ। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ବହୁତ ମାତ୍ରାରେ ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ରେଡ଼ି କରିବା ଆମର ସ୍ପାଇସି ଚିକେନ୍ କଷା। Let's go. ତ ଏଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଥିରେ 1 କେଜି ଚିକେନ୍ ନେଇଯାଇଛି। ସେଥିରେ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଥିରେ ହଳଦୀ ଗୁଣ୍ଡ, କିଛି କମ୍ ପରିମାଣରେ ଲୁଣ ନେଇଛି ଏବଂ ଫାଳେ ଲେମ୍ବୁ ଏଥିରେ ଚିପୁଡ଼ି ଦେଇଛି, ଯାହାକି ମ୍ୟାରିନେଟ୍ କଲାବେଳକୁ ନିହାତି ଭାବରେ ଦିଆଯିବ। ତ ଏହାକୁ ବହୁତ ଭଲ ଭାବରେ ଗୋଳେଇବେ, ଯେମିତି ମିକ୍ସିଂ କରିବେ ପୁରା ହଳଦୀ ଲୁଣ ୟା ସହିତ, ଯେମିତି ୟା ଭିତରୁ ତ ନିହାତି ପାଣି ବାହାରିବ ଯେହେତୁ ଲୁଣ ଦିଆହେଇଛି। କିଛି ସମୟ ମାନେ ଅଧା ଘଣ୍ଟା 45 ମିନିଟ୍ ନିହାତି ୟାକୁ ଭଲ ଭାବରେ ଘୋଡ଼େଇ ଦେବେ। ତ ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ଏହାକୁ ମିଶାଇ ଦେଇଛି। ଚାଲନ୍ତୁ ୟାକୁ କିଛି ଗୋଟେ ଘୋଡ଼େଇ ଦେଇକି ରଖିଦେବା। ତ ଏତିକି ଭିତରେ ଦେଖନ୍ତୁ, ମୁଁ ଚିକେନ୍ କଷାରେ ପକାଇବା ପାଇଁ କିଛି ତେଜପତ୍ର 2ଟି ନେଇଛି, ଗୋଟା ମସଲା ନେଇଛି, ଗରମ ମସଲା ଯାହାକୁ କି ମୁଁ ଛେଚିକି ପକାଇବି, ଫ୍ଲେଭରଟା ବହୁତ ହି ଭଲ ଲାଗିବ, ଆଉ କସ୍ତୁରୀ ମେଥି ଯାହାକି ଆମେ ତରକାରୀ ହେଲା ପରେ ପକାଇବା। ତ ଦେଖନ୍ତୁ, ମୁଁ ଏଥିରେ ଗୋଟା ମସଲା, ଗରମ ମସଲାକୁ ଛେଚି ଦେଇଛି। ଏମିତି ଏମିତି ପୁରା ଖଣ୍ଡ ଖଣ୍ଡ କରି ଛେଚିଦେବେ, ବେଶୀ ଚିକଣ କରିବେନି। ତ ଚାଲନ୍ତୁ ଆମେ ଆମର ଏବେ କଢ଼େଇ ବସେଇବା। ତ କଢ଼େଇରେ ମୁଁ କିଛି ଘରୋଇ ସୋରିଷ ତେଲ ପକାଇ ଦେଇଛି। ତେଲଟି ତାତିଗଲା ପରେ ଆମେ ଟିକେ ଚିନି ପକାଇଦେବା, ଯାହାକି କଲର୍ ପାଇଁ ବହୁତ ହି ଭଲ ଦେଖାଯାଏ। ଦେଖନ୍ତୁ, ଚିନି ପୁରା ଫୁଟି ଆସିଲାଣି। ଏଥିରେ ମୁଁ ଛେଚି ରଖିଥିବା ଗରମ ମସଲାକୁ ପକାଇ ଦେଉଛି। ଏହା ଉପରେ 2ଟି ତେଜପତ୍ର ପକାଇଦେଲି ଆଉ କିଛି ଜିରା ପକାଇ ଦେଉଛି। ଏଇଟା ଫୁଟିଗଲା ପରେ ଆମେ ଚପ୍ କରିକି ରଖିଥିବା ଗୋଟେ ପିଆଜ ପକାଇଦେବା। ପିଆଜକୁ ପୁରା ଭଲ ଭାବରେ ଏମିତି ଭାଜିବେ, ପୁରା ଲାଲ କରି। ଦେଖନ୍ତୁ, ପିଆଜକୁ ପୁରା ଗୋଳେଇ ଦେବେ, ଏମିତି ପୁରା ଭଲ କରି ଭାଜିବେ। ତ ପିଆଜ ଟିକେ ଲାଲ ହେବା ଭିତରେ ଚାଲନ୍ତୁ ଆମେ ସାଙ୍ଗେ ସାଙ୍ଗେ ରେଡ଼ି କରିଦେବା ୟା ପାଇଁ ମସଲା। ତ ଏଥିପାଇଁ ମୁଁ ନେଇଛି 2ରୁ 3ଟି ପାଖୁଡ଼ା ରସୁଣ ନେଇଛି, 3ରୁ 4ଟି ଛୋଟ ଛୋଟ ପିଆଜକୁ ଚପ୍ କରିଛି, 2 ଖଣ୍ଡ ଅଦା ମଧ୍ୟ ନେଇଛି, ଗୋଟେ ଶୁଖା ଲଙ୍କା ଏବଂ ଗୋଟେ କଞ୍ଚା ଲଙ୍କା ନେଇଛି ଆଉ କିଛି ଜିରା ନେଇଛି। ତ ଚାଲନ୍ତୁ ଏବେ ଆମର ଆମେ ଜାର୍ରେ ପକାଇଦେବା। ତ ଚାଲନ୍ତୁ ଟିକେ ପାଣି ଦେଇକି ଆମେ ୟାକୁ ପୁରା ଭଲ ଭାବରେ ପେଷ୍ଟ କରିଦେବା। ମୁଁ ଏଥିରେ ଆଉ କିଛି ଗୋଟା ମସଲା ନେଇନି, ଯେହେତୁ ଗୋଟା ମସଲା ମୁଁ ଛେଚିକି ପକାଇବି। ତ ଦେଖନ୍ତୁ, ମୁଁ ଏଥିରେ ପୁରା ପେଷ୍ଟ କରିଦେଇଛି। ଆମର ମସଲା ପୁରା ରେଡ଼ି ଚିକେନ୍ କଷା ପାଇଁ। ତ ଚାଲନ୍ତୁ ଆମେ ଆମେ ପିଆଜ ଦେଖିବା। ତ ପିଆଜ ଦେଖନ୍ତୁ, ପୁରାପୁରି ଲାଲ ହେଇଗଲାଣି। ଏଥିରେ ଆମେ କାଶ୍ମୀର ଲଙ୍କା ବା ରେଡ଼୍ ଚିଲି ଯାହା ବି ପକାଇବା କଥା ପିଆଜ ଉପରେ ହିଁ ପକାଇବା, ଯେହେତୁ କଲର୍ ବହୁତ ଜଲ୍ଦି ପୁରା ପଳେଇ ଆସିବ। କଲର୍ ପୁରା ହେଇସାରିଲାଣି ପୁରା ବହୁତ ଭଲରେ। ୟା ଉପରେ ଆମେ ରଖିଥିବା ପେଷ୍ଟ କରିକି ରଖିଥିବା ମସଲାକୁ ଚାଲନ୍ତୁ ପକାଇଦେବା। ଆମେ ଆମର ମସଲା ପକାଇଦେଲେ, ୟାକୁ ପୁରା ବହୁତ ଭଲ ଭାବରେ ଭାଜିବା, ପୁରା ତାର କଞ୍ଚା ବାସ୍ନା ଯିବା ଯାକେ। ମସଲାକୁ ଜମାରୁ ବି ଅଟକି ଦେବେନି, ଏମିତି ପୁରା ଜଲଉଥିବେ। ମସଲା ପୁରା କଷି ହେଇ ଆସିଲାଣି। ଏଥିରେ ଆମେ 1 ଚାମଚରୁ ଅଧିକା ଧନିଆ ଗୁଣ୍ଡ ଦେବା, କିଛି ଜିରା ଗୁଣ୍ଡ ଆଡ଼୍ କରିଛି, କିଛି ମିଟ୍ ମସଲା ଆଡ଼୍ କରିଛି, କିଛି ଗରମ ମସଲା। ଆପଣ ଯାହା ବି ଆପଣଙ୍କ ପାଖରେ କିଛି ଗୁଣ୍ଡ ମସଲା ଯଦି ରଖିଥିବେ, ନିହାତି ଭାବରେ ଆଡ଼୍ କରିପାରିବେ। ମୁଁ ଏଥିରେ ହଳଦୀ ଗୁଣ୍ଡ ଦେଇଦେଲି। ଯାହାରେ କିଛି ମସଲା ଥିଲା ସେଥିରେ ପାଣି ଆଡ଼୍ କରିକି ମୁଁ ଏଥିରେ ପକାଇ ଦେଉଛି, ଯାହାଦ୍ୱାରା କି ମସଲା ଆଉ ଲାଗିଯିବନି କଢ଼େଇରେ କିମ୍ବା ପୋଡ଼ିଲା ପରେ ବାସ୍ନା ହେବନି, ବହୁତ ଭଲ ହିଁ ଗୋଟେ ଫ୍ଲେଭର୍ ଆସିବ। ତ ଦେଖନ୍ତୁ, ମସଲାଟା ପୁରାପୁରି କଷି ହେଇ ଆସିଲାଣି। ଏଥିରେ ଆମେ ରଖିଥିବା ଟମାଟୋ ଆଡ଼୍ କରିଦେବା। ଟମାଟୋକୁ ଟିକିଏ ମେଲ୍ଟ ହେଇଗଲା ପରେ ଏବେ ଆମର ଆମେ ଚିକେନକୁ ପକାଇଦେବା। ଦେଖନ୍ତୁ, ମ୍ୟାରିନେଟ୍ କରିକି ରଖିଥିବା ଚିକେନ୍ ପୁରାପୁରି ଦେଖନ୍ତୁ, ପୁରା ବହୁତ ଭଲ ଭାବରେ ଗୋଳେଇ ଦେବେ, ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଏବେ ଚାଲନ୍ତୁ ଏହାକୁ କିଛି ସମୟ ପାଇଁ ଛାଡ଼ିଦେବା। ତ 15ରୁ 20 ମିନିଟ୍ ଦେଖନ୍ତୁ, ମୁଁ ପୁରା ବିଲକୁଲ ବି ପାଣି ଦେଇନଥିଲି, ପୁରା ପାଣି ବାହାରି ସାରିଲାଣି। ମୁଁ ଏଥିରେ ଫ୍ଲେଭର୍ ପାଇଁ ଗୋଟେ କଞ୍ଚା ରସୁଣକୁ ମଧ୍ୟ ପକାଇଥିଲି। ଦେଖନ୍ତୁ, ପୁରା ପାଣି ବାହାରିକି, ଏଥିରେ ଜମାରୁ ବି ମୁଁ ପାଣି ଆଡ଼୍ କରିବିନି। ଦେଖନ୍ତୁ, ପୁରାପୁରି ବହୁତ ଭଲ ହିଁ ଦେଖାଯାଉଛି, ବହୁତ ଭଲ ଭାବରେ। ୟାକୁ ପୁଣି ଥରେ ଆଉ କିଛି ସମୟ ଘୋଡ଼େଇବାରେ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ମୁଁ କାଢ଼ିକି ଦେଖି ଦେଉଛି। ବହୁତ ଗୋଟିଏ ମାନେ ପୁରା 50%ରୁ ଅଧା ପୁରା ସିଝି ସାରିଛି ଚିକେନଟା। ତ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଦେଖାଇ ଦେଉଛି। ପୁରାପୁରି ବହୁତ ଭଲ ଭାବରେ ସିଝି ସାରିଛି। ବେଶୀ ସିଝିଗଲେ ଚିକେନ୍ କଷାଟା ମାନେ ଭଲ ଲାଗେନି। ତ ଏବେ ଆମର ରେଡ଼ି ହେଇଗଲା ଚିକେନ୍ କଷା। ଏଥିରେ ଆମେ କସୁରୀ ମେଥି ଆଡ଼୍ କରିଦେବା, କିଛି ଚପ୍ କରିକି ରଖିଥିବା ଧନିଆ ପତ୍ର ଆଡ଼୍ କରିଦେବା। ତ ଏବେ ଆମେ ଗରମା ଗରମ ଚାଲନ୍ତୁ, ରୁଟି, ପରଟା ଯେଉଁଥିରେ ଆପଣ ଖାଇପାରିବେ, ଗରମା ଗରମ ଏ ପ୍ଲେଟ୍କୁ ସର୍ଭ କରିଦେବା ଚାଲନ୍ତୁ। ତ ଦେଖନ୍ତୁ, ପୁରା ସ୍ପାଇସି ଆଣ୍ଡ ଡେଲିସିୟସ୍ ଚିକେନ୍ ପୁରା। ଆପଣ ନିହାତି ଭାବରେ ଘରେ ଟ୍ରାଏ କରି ଦେଖିବେ, ବହୁତ ହି ଭଲ ଟେଷ୍ଟି ଲାଗେ। ବହୁତ କମ୍ ତେଲରେ ବି ଏଇଟା ହେଇଛି। ତ ରହୁଛି, ଜୟ ଜଗନ୍ନାଥ।